ଶୁଣିଥିଲି, ହେଲେ ବିଶ୍ୱାସ କରେନି। ପ୍ରେମ କରାଯାଏନି, ଆପେ ଆପେ ହେଇଯାଏ। ମୋତେ ବି ପ୍ରେମ ହେଲା ପରୀଠୁ ସୁନ୍ଦର ଝିଅ ସହ, ଯିଏ ବି ମୋ ସାମ୍ନାରେ। ଆଜିକାଲି ଯାହା ହେଲାଣି, ପ୍ରେମ କରିବାକୁ ଡର ଲାଗୁଛି। ପ୍ରଥମେ ଝିଅର କୁଣ୍ଡଳୀ ଦେଖ, ହିଷ୍ଟ୍ରି, ଜୋଗ୍ରାଫି ସବୁ ଦେଖ, ବ୍ୟାକଗ୍ରାଉଣ୍ଡରେ କି ମ୍ୟୁଜିକ୍ ବାଜୁଛି ତାକୁ ଚେକ୍ କର, ତାପରେ ଯାଇ ଡିସିସନ୍ ନିଅ ସମ୍ପର୍କ ଯୋଡ଼ିବାର ଅଛି ନା ଛିଡ଼େଇବାର। ଯେତେବେଳେ ତୁମକୁ ଦେଖିଲି, ମୋତେ ଲାଗିଲା ତୁମେ ହିଁ ସିଏ ଯାହା ସହ ବୁଢ଼ା ହେବାକୁ ଚାହୁଁଛି। ଇଚ୍ଛା ତ ଥିଲା ଘର ଲୋକଙ୍କ ପସନ୍ଦରେ ବାହା ହେବି, କିନ୍ତୁ ଏବେ ଦରକାର ପଡ଼ିଲେ ଘର ଲୋକଙ୍କଠୁ ବି ଦୂରେଇ ଯାଇ ତୁମକୁ ବାହା ହେବି। ଏସବୁ ଯାହା ଏବେ ମୁଁ କହୁଛି, ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ତୁମର ଇଚ୍ଛା, ତୁମର ଇମୋସନ୍, ତୁମର ପରିସ୍ଥିତି। ତୁମେ ଯାହା ବି ନିଷ୍ପତ୍ତି ନେବ, ମୁଁ ତାକୁ ମାନିନେବି। ଯଦି ନା କୁହ, ବାକି ତକ ଜୀବନ ଏକୁଟିଆ କାଟିଦେବି। ଯଦି ହଁ କୁହ, ବାକି ତକ ଜୀବନ ତୁମକୁ ରାଜକୁମାରୀ କରି ରଖିବି। ତୁମେ ମୋତେ ଏବେ ହଁ କି ନା କହିବା ଏତେ ଜରୁରୀ ନୁହେଁ। Take your own time. ଯେବେ ତୁମର ମନ ହେବ, ସେଦିନ କହିବ। ଏ ଟପିକ୍ ବିଷୟରେ ମୁଁ ସେତେବେଳେ କଥା ହେବି ଯେବେ ତୁମେ ଚାହିଁବ, ତା ଆଗରୁ ନୁହେଁ। ବାସ୍, କେବଳ ଗୋଟିଏ କଥା କହିବି, you always be part of my life, you always be part of my life.